ମା ମୋର ଉଠିଯାଇଛି ତୁମେ ତୁମେ ଏତେ ମର୍ଣ୍ଣିଂ ଉଠିଯାଇଛି ମା ମୋର ମା ମୋର ଉଠିଯାଇଛ ତୁମେ ଏତେ ମର୍ଣ୍ଣିଂ ଦିଦି ବା ଉଠିନି ତୋର ଦିଦି ବା ଶୋଇଛି ମିଲ୍କ ପିଇବ ମିଲ୍କ ଆଣି ଦହିଛି I'm getting a milk. Milk on. I'm getting a milk. The guy. The guy, what's she going? The guy. कौन चालची रे मामा कौन करछी तू तो कौन करू छोइलो हे कौन चली छु हे खिदी तोटे आज सिंपल डिनर मेनू हे छे दे रे ने मौसम आ से ओडिसा रु आछंती तो समान पळे तो ता पुटुरु गोटे ता डिनर रे डाकी छे देखा टेंशन कोन होय छे इछ खाया हे छे रे कोन होय छे रे कोन बे ड्रिंक होय छे जल्दी जा जल्दी जा विश कुछ कर छे अच्छा ठीक है अच्छा कौन से बन छे ତୁମର ଖୋଲେ ଚଳିବ ଏମିତି ଲଙ୍କାଟା କେଟା କ'ଣ ଏଇଟା କୋବି ତରକାରୀ ଭଳିଆ ଲାଗୁଛି କୋବି ତରକାରୀ ନା ହଁ କୋବି ତରକାରୀ ଦହି ବାଇ କ'ଣ ହେଇଛି ଏଇଟା କ'ଣ ପନିର ବଟର ମସଲା ଏଇଟା କ'ଣ ଏଇଟା ପାଇନାପଲ୍ ଖଟା ନା ଏଇଟା ଡାଲି ଭଳିଆ ଦେଖାଯାଉଛି ଏଇଟା ଗୋଟେ ଡାଲି ଥିବ ଏଇଟା ଡାଲି ବାହାର ଦେଖାଯାଉଛି ଭାତ ଏଇଟା ଗୁପଚୁ ଖଟା ପାଣି ଏଇଟା ଏଇଟା କ'ଣ କିଏ ଚିକେନ୍ ହେଇଛି ଗୁପଚୁପ ଖଟା ପାଣି ଗୁପଚୁପ ଆସି ଯାଇଛି ମାଉ ଟିକେ ଟାଇମ୍ ପେଲା କ'ଣ ଖୋଲୁ ତୋ ଭଣି ଟାଇମ୍ ପେଲା ଖୋଲି କ'ଣ ତେଲ ଅଛି ରୋଷେଇ କରିବୁ ମା ଗୁଡ଼ି ଚାପି ହେଇଯିବ ତା ପଚାରେ ରୋଷେଇ କରିବୁ ସେ ହେ ମାଉ ହେ ରୋଷେଇ କରିବୁ କ'ଣ କହୁଛୁ ହଁ ବହୁତ ନଟି ହେଲୁ ହେଲୋ ହେ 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 ଦିବେ ଦିବେ ହେ ତାର ଗୋଟା ଗୋଟା ଗୋଡ଼ ଦେଇକି ବସୁଛି ତାପରେ ପୁଣି ଚଢି ଯାଉଛି ତାପରେ ପୁରା କେୟାରଫୁଲି ଯାଉଛି ଯଦିଓ ଶୋଇଲୁ ଉଠିଲୁ ଉଠିଲା କାହିଁକି No, watch this.
ମାହି ଶୋ ଶୋ ତୁ ମାହି ଗୁଚୁନି ଗୁଚୁନି ରହ ରହ ଧୀରେ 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 ଏଇ ତ ଶୋ ଶୋ ମାହି ମାହି ଶୋ ତୁ ଶୋ ତୁ ଶୋ ତୁ ତୁ ଶୋ ଲେ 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 Close your eyes. ମତେ ଲାଗୁଛି ଯାଇକି କଣ ଗୋଟେ ଲୁଚେଇ ଖାଉଥିବେ। ଦେଖୁନୁ କବାଟଟା କଣ ବନ୍ଦ କରିଦେଇକି କେତେବେଳେ ପଳେଇଛନ୍ତି ଚୁପଚାପ। ଦେଖିକି ରାତି ଅଧରେ ବସିକି ମିଷ୍ଟି ଦେଇ ଖାଆନ୍ତି ସବୁ ନେଲୁ। ये भी थोड़ी नहीं। Even Ma, he's mad at you. भाई तो सोई ना मामा। वो पता नहीं रे रखे हैं। अरे मिठाई तो बड़ा इतना। अब इतना बड़ा बोल के तो खाई सारे कोड़ी को ना नहीं। हाँ हाँ। खाया था ना। अच्छा। बहाना डाइट टी देखो। अरे बहुत मिठाई तो करते ना गुलू खाई बैठा थी। हाँ। बहुत मिठा दे कर। कितना कोना लाल बहुत लगे। हाँ तम डाइट टा टी देखो भाभी के से अनुसार मिठा देखो बेसी कैलोरी ना कोथरे कोन कैलोरी कोन जमा अछि ଅଭିଜିତ ମଜୁମଦାର ତାଙ୍କୁ ମାନେ ତାଙ୍କର ବି କିଛି ଦେଖଉନି ଖାଲି ଖୋଲା ମାନେ ଡୁଗୁରୁ ଗୋଟେ ନ୍ୟୁଜ ଚ୍ୟାନେଲ କଣ କହୁଛି କହିଲ ନ୍ୟୁଜ ଚ୍ୟାନେଲ ମାନେ ମିଡିଆ ବହୁତ ମାନେ ଦେଖ ଯୋଉ ୱେବ ମିଡିଆ ନାହିଁ ୱେବ ମିଡିଆ ସିଏ ଜଣେ କହୁଛି ମାନେ ମିଡିଆ ମାନେ ସାମ୍ବାଦିକ ସିଏ କହୁଛନ୍ତି ଲୋକମାନେ ଦେଖୁଛନ୍ତି ବୋଲି ଆମେ ଦେଖଉଛୁ ଆମର କି ଦୋଷ ନାହିଁ। ୱେବ୍ ମିଡିଆ କ'ଣ ଓଟିଭି କନକ ନ୍ୟୁଜ୍ ସବୁଥିରେ ଦେଖାଉଛି ମାନେ ଲୋକମାନେ ଦେଖୁଛନ୍ତି ମାନେ ଇଏ କ'ଣ ଏଣ୍ଟରଟେନମେଣ୍ଟ ଭାଇ ଆମେ ବିଗ୍ ବସ୍ ଦେଖିବୁ ବିଗ୍ ବସ୍ ହେଲା କଥା ମିଡିଆଟା ସତ ଦେଖିବା କଥା ରାଇଟ୍ ମାନେ ଦେଖୁଛି ଲୋକମାନେ ଦେଖୁଛନ୍ତି ବୋଲି ଆମେ ଦେଖୁଛୁ ମାନେ ମିଡିଆ ଲୋକ କହୁଛନ୍ତି କି କଥା ତ ମାନେ ଏଇଟା ଆକ୍ଚୁଆଲି ଏମିତି ହେବା କଥା ଯେତିକି ଗୋଟେ ମାନେ ହାଇ କଲି କି ସେ ନିଜ ଗୋଟେ ଷ୍ଟାର୍ ହେଇଗଲି ମୁଁ ପଢ଼ିକି ଆସୁଛି ମୁଁ ମାନେ ଭିଡ଼ିଓ ଦେଖିଲି ମୁଁ ତାଙ୍କ କମେଣ୍ଟ ଗୁଡ଼ା ପଢ଼ିଥିଲି କମେଣ୍ଟ ଭଲ ବସ୍ ପାରୁଛି ଟୁଙ୍ଗୁରୁ ବଳ ସେ ଝିଅ ନାଁ ଝିଅର ବୋଲିଥିଲି ଟୁଙ୍ଗୁରୁ ନାଁଟା ମନେ ଅଛି ବର୍ଷା ବର୍ଷା ମାହୁ ଗୁଚିନି ମାହୁ ଆଇ ଏମ୍ ଇଟିଙ୍ଗ ପାପାଜ୍ ମିଷ୍ଟି ସବୁ ୟୁଟ୍ୟୁବର ମାନେ ତା ଅପରେଟର କମେଡି କରିକି ହେଇ କରିଛନ୍ତି ଭାଇ ରେ ଇ କଣ ମୁଁ ବୁଝି ରୁହି ଦୟା କରି ଖାଇ ଦଉ ପାପାର ଡାଏଟ ଭାଙ୍ଗୁ ଖାଇ ଦଉ।
Okay, now it's time to go to bed. You could eat coffee. Ratty under Luchi, case, huh? Utti, some of my thumb hilly came so soy, actually, combat a deer in our jigs and kill a corn or chicken. My time to call it. Soy, I'm going to soy every chicken. Can you? Let's go to bed. तो फाइनली आज देखले केमती धरा पडले माने दही चोर मीठा चोर रात्री एमती फ्रीज रे मुह गळे की खाइबा अभ्यास अच्छी आकर बहुत आगरु दैट्स व्हाई आई एट इट तो आज वीडियो टा कोई ठोखु छु राती हलाणी सोया को जाउछु जेंती देखले 12:53 हलाणी गोटे बजे गलाणी हम जाउछु सोइबु 59 हे गलाणी चलु सोया को तो आज वीडियो टी केमती लागला प्लीज कमेंट कर जणाइबे भल लागले लाइक करिया को और शेयर करिया को जमारे भूलियानी बाय बाय।